ओके ଏବେ ପ୍ରଥମେ ଆମେ ଡିସାଇଡ୍ କରିବା ପ୍ରଥମେ କେମିତି ଷ୍ଟାଚ୍ୟୁ ଅଫ୍ ୟୁନିଟି ଯିବା। ତ ପ୍ରଥମେ ମୁଁ କ'ଣ କରିଥିଲି ଷ୍ଟାଚ୍ୟୁ ଅଫ୍ ୟୁନିଟି ଯିବା ପାଇଁ ପ୍ରଥମେ ଆମେ ବହୁତ ଦିନ ପୂର୍ବରୁ ମାନେ 2-3 ଦିନ ପୂର୍ବରୁ ସୁରତରେ ଗୋଟେ ସାଙ୍ଗ ଘରେ ରହିଯାଇଥିଲୁ। ପୁଣି ସେଇଠାରୁ ଆମକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯିବାର ଥିଲା। ତ ଆମେ ଯାହା ଲୋକାଲି ଆମେ ବୁଲିବା କଥା ବୁଲିଦେଲୁ। ତ ପ୍ଲାନ୍ କଲୁ କେମିତି ଯିବା। ତ ଜେନେରାଲି ସେଇଠିକି ବହୁତ ଟ୍ରେନ୍ ସୁବିଧା ନାହିଁ। ଗୋଟେ ଟ୍ରେନ୍ ଅଛି, ତୁମେ ଯଦି ଯିବ ପୁଣି ତୁମେ ରହିବା ପାଇଁ ସବୁ ରହିକିରି ପୁଣି ତୁମକୁ ଆସିବାକୁ ପଡ଼ିବ। ତ ସେଇଟା ଆମକୁ ଠିକ୍ ଲାଗିଲାନି। ତ ମୁଁ ଯେଉଁଠି ଥିଲି ସେଇଠୁ ପାଖାପାଖି ସେଇଟା ଥିଲା 150 କିଲୋମିଟର। ତ ସେଥିପାଇଁ ଆମେ ପ୍ରିଫର୍ କଲୁ କି ବାଇକ୍ରେ ହିଁ ଯିବା। ଆଉ ଟୋଟାଲ୍ 4 ଜଣ ଥିଲୁ। ତ ବାଇକ୍ରେ ହିଁ 150 କିଲୋମିଟର କଭର୍ କରିଗଲୁ। ଆମକୁ ଇଜି ବି ଲାଗିଲା ଆଉ ଭଲରେ ଆମେ ଠିକ୍ ଠାକ୍ ବି ଦେଖିପାରିଲୁ, ଏନ୍ଜୟ କରିପାରିଲୁ ସବୁ ଜିନିଷ। ତାର ବି କେତେଟା ପାର୍ଟରେ ଭ୍ୟୁ ଅଛି, ଯେମିତି ଗ୍ୟାଲେରୀ ଭ୍ୟୁ ସବୁ ଅଛି।